ଆମେ ବର୍ତ୍ତମାନ ପହଞ୍ଚାଇଛୁ ଗୋରାକବର ସ୍ଥିତ ମଧୁବାବୁଙ୍କ ସମାଧି ପୀଠରେ। ଦେଖନ୍ତୁ ଏ ଚାରିପାଖର ଦୃଶ୍ୟ, କିନ୍ତୁ ବଣ ଜଙ୍ଗଲପୂର୍ଣ୍ଣ ପରିବେଶ ଭିତରେ ମଧୁବାବୁଙ୍କ ସମାଧି ପୀଠଟି ରହିଛି। ସରକାରଙ୍କ ଏପର୍ଯ୍ୟନ୍ତ ଆଖି ଖୋଲିନି। ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ଚେତା ପଶିନି ନା ମଧୁବାବୁଙ୍କ ସମାଧି ପୀଠର ଉନ୍ନତି ହେଇନି। ଇଏ ଭିତରେ ଅଛନ୍ତି ମୋର ସାନ ଭାଇ ଜଣେ ପପୁ ବାବୁ, ସୌମିତ୍ରୀ ଦାସ, ଯାହାକି ସକାଳୁ ଆସି ଅପେକ୍ଷା କରିଛନ୍ତି। ଆଜି ମୋର ଆସିବା ଟିକେ ଡେରି ହେଇଗଲା, କିନ୍ତୁ ସେ ମୋତେ ବାରମ୍ବାର ଫୋନ୍ କଲେ, "ଭାଇ, ଆଜି ଆସିବନି?" ଯାହା ହଉ, ସିଏ ଆସିକିରି ଏଠି ଅପେକ୍ଷା କରିଛନ୍ତି। ଆଉ ଖୁସି ଲାଗୁଛି ଯେ ଏଇଟା ନୂଆ ଯୁବପିଢ଼ିଙ୍କର ଏତେ ଉତ୍ସାହ ପ୍ରକାଶ ପାଇଛି ଯେ ମଧୁବାବୁଙ୍କ ସମାଧି ପୀଠରେ ପୂଜ୍ୟ ପୂଜା କରିବାର। ଏଇଟା ଏଇଭଳି ଭାବରେ ଉତ୍ସାହ ଯୁବପିଢ଼ିମାନଙ୍କ ମଧ୍ୟରେ ରହୁ। ଆଉ ଏସବୁ ଉତ୍ସାହକୁ ଦେଖିଲେ ଖୁସି ଲାଗୁଛି ଯେ ମଧୁବାବୁଙ୍କର ସେଦିନ ପ୍ରଚେଷ୍ଟା, ସେଦିନ ତାଙ୍କ ନିରନ୍ତର ଉଦ୍ୟମ ଯେ ବୃଥା ଯାଇନି। ଆଜି ବି ଯୁବପିଢ଼ିଙ୍କ ଭିତରେ ମଧୁବାବୁଙ୍କ ପ୍ରତି ସେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି, ତା ଏଥିରୁ ପ୍ରମାଣିତ ହେଉଛି। ଆମର ଏଇ ପୂଜ୍ୟ ପୂଜା ଗୁରୁ ଦିବସ ଠାରୁ ଆରମ୍ଭ ହୋଇଛି ଏବଂ ଖୁସି ଲାଗୁଛି, ଏଥିରେ ବହୁ ସଂଖ୍ୟାରେ ଲୋକ ମଧ୍ୟ ଯୋଗ ଦେଉଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ନିରନ୍ତର ଏଇ ପୂଜ୍ୟ ପୂଜା ଚାଲିଛି। କେବଳ ଯାହା ନେତା, ମନ୍ତ୍ରୀ, ପ୍ରଶାସନର ଚେତା ପଶିନି। କାହିଁକି ପଶିନି, ସେ କଥା ତ କହିହେବନି ଯେ କଟକ ଟାଉନର ଚାରିଆଡ଼େ ଉନ୍ନତି ହେଉଥିବା ବେଳେ ଯେ ଉତ୍କଳ ପ୍ରଦେଶର ସ୍ରଷ୍ଟା, ପ୍ରମୁଖ ବିନ୍ଧାଣୀ, ତାଙ୍କର ସମାଧିପୀଠ ଏମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଏହା ଦୁଃଖର ବିଷୟ ନିହାତି। ତେଣୁ ଦେଖାଯାଉ କେବେ ରାଜ୍ୟ ସରକାର କି ନବୀନ ବାବୁଙ୍କର ଆମର ଏଥିପ୍ରତି ଦୃଷ୍ଟି ପଡ଼ୁଛି। ଜୟ ଜଗନ୍ନାଥ।